ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲ ଯାକୁବ ପୁସ୍ତକ 2:14-26 ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ବିଶ୍ୱାସ ଓ କର୍ମ। ଏଠାରେ ଏପରି ଲେଖାଯାଏ, ହେ ମୋହର ଭାଇମାନେ, ଯଦି କେହି ମୋହର ବିଶ୍ୱାସ ଅଛି ବୋଲି କୁହେ କିନ୍ତୁ ତାହାର କର୍ମ ନଥାଏ, ତେବେ ସେଥିରେ କି ଲାଭ? ଏପରି ବିଶ୍ୱାସ କ'ଣ ତାହାର ପରିତ୍ରାଣ କରିପାରେ? ଯଦି ଜଣେ ଭାଇ ବା ଭଉଣୀ ବସ୍ତ୍ର ଓ ଦୈନିକ ଖାଦ୍ୟହୀନ ହୁଏ, ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି ତାହାକୁ ଶରୀରର ପ୍ରୟୋଜନୀୟ ଦ୍ରବ୍ୟ କିଛି ହିଁ ନ ଦେଇ କୁହେ ଉଷ୍ମ ଓ ତୃପ୍ତ ହୋଇ କୁଶଳରେ ଯାଅ, ତେବେ ସେଥିରେ କି ଲାଭ? ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ। କିନ୍ତୁ କେହି ଅବା କହିବ, ତୁମ୍ଭର ବିଶ୍ୱାସ ଅଛି, ପୁଣି ମୋହର କର୍ମ ଅଛି। କର୍ମ ବିନା ତୁମ୍ଭର ବିଶ୍ୱାସ ମୋତେ ଦେଖାଅ, ଆଉ ମୁଁ କର୍ମ ଦ୍ୱାରା ତୁମ୍ଭକୁ ମୋହର ବିଶ୍ୱାସ ଦେଖାଇବି। ଈଶ୍ୱର ଯେ ଏକମାତ୍ର, ଏହା ତୁମ୍ଭେ ବିଶ୍ୱାସ କରୁଅଛ, ଭଲ କଥା। ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି। କିନ୍ତୁ ହେ ନିର୍ବୋଧ ମନୁଷ୍ୟ, କର୍ମ ବିନା ବିଶ୍ୱାସ ଯେ ନିଷ୍ଫଳ, ଏହା କ'ଣ ଜାଣିବାକୁ ଇଚ୍ଛା କରୁଅଛ? ଆମ୍ଭମାନଙ୍କ ପିତା ଅବ୍ରାହମ ବେଦୀ ଉପରେ ଆପଣା ପୁତ୍ର ଇସହାକଙ୍କୁ ଉତ୍ସର୍ଗ କରିବା ବେଳେ କ'ଣ କର୍ମ ଦ୍ୱାରା ଧାର୍ମିକ ଗଣିତ ହୋଇନଥିଲେ? ତୁମ୍ଭେ ଦେଖୁଅଛ ଯେ ବିଶ୍ୱାସ ତାହାଙ୍କ କର୍ମର ସହକାରୀ ଥିଲା, ଆଉ କର୍ମ ଦ୍ୱାରା ବିଶ୍ୱାସ ସିଦ୍ଧ ହେଲା। ସେଥିରେ ଶାସ୍ତ୍ରର ଏହି ବାକ୍ୟ ସଫଳ ହେଲା, ଅବ୍ରାହମ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ, ଆଉ ତାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା। ପୁଣି ସେ ଈଶ୍ୱରଙ୍କ ମିତ୍ର ବୋଲି ଖ୍ୟାତ ହେଲେ। କେବଳ ବିଶ୍ୱାସ ଦ୍ୱାରା ମନୁଷ୍ୟ ଧାର୍ମିକ ଗଣିତ ନ ହୋଇ କର୍ମ ଦ୍ୱାରା ଯେ ଧାର୍ମିକ ଗଣିତ ହୁଏ, ଏହା ତୁମ୍ଭେମାନେ ଦେଖୁଅଛ। ସେହି ପ୍ରକାରେ ମଧ୍ୟ ରାହା ବେଶ୍ୟା ଦୂତମାନଙ୍କୁ ଆତିଥ୍ୟ କରି ଅନ୍ୟ ବାଟ ଦେଇ ସେମାନଙ୍କୁ ବିଦାୟ କରିବାରୁ କ'ଣ କର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ ନାହିଁ? କାରଣ ଆତ୍ମା ବିନା ଶରୀର ଯେପରି ମୃତ, ସେହିପରି କର୍ମ ବିନା ବିଶ୍ୱାସ ମଧ୍ୟ ମୃତ। ଆସନ୍ତୁ ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯାକୁବ କର୍ମ ବିନା ବିଶ୍ୱାସ ବିରୁଦ୍ଧରେ ଚେତାବନୀ ଦିଅନ୍ତି, ଆମ୍ଭେମାନେ ଆପଣା ଉତ୍ତମ କର୍ମ ସକାଶେ ପରିତ୍ରାଣ ପାଇନାହୁଁ। ଆମେ ଉତ୍ତମ କର୍ମ କରିବା ନିମନ୍ତେ ପରିତ୍ରାଣ ପାଇଅଛୁ। ଯେପରି ଯେଉଁ ଦୟାଭାବ କର୍ମ ଦ୍ୱାରା ପ୍ରକାଶିତ ହୁଏ ନାହିଁ, ଠିକ୍ ସେହିପରି ଯେଉଁ ବିଶ୍ୱାସ କର୍ମ କରେ ନାହିଁ ତାହା ବ୍ୟର୍ଥ, ଏଣୁ ମୃତ ସହିତ ସମାନ ହୁଏ। ଏହା ଆମ୍ଭେ 14-19 ପଦ ମଧ୍ୟରେ ଦେଖିଥାଉ। ଜୀବନ୍ତ ବିଶ୍ୱାସକୁ ବ୍ୟାଖ୍ୟା କରିବା ନିମନ୍ତେ ଯାକୁବ 2 ବ୍ୟକ୍ତିଙ୍କ ଉଦାହରଣ ଦିଅନ୍ତି। ଅବ୍ରାହମ ଏବଂ ରାହବ ଉଭୟ ଆପଣା ବିଶ୍ୱାସକୁ ଦୃଶ୍ୟ କାର୍ଯ୍ୟ ଦ୍ୱାରା ପ୍ରମାଣିତ କଲେ ଏବଂ ଈଶ୍ୱରଙ୍କ ଦ୍ୱାରା ଧାର୍ମିକ ବୋଲି ଗଣିତ ହେଲେ। ଯେପରି ଆତ୍ମାଠାରୁ ଶରୀରକୁ ଅଲଗା କରାଯାଇ ନପାରେ, ଠିକ୍ ସେହିପରି ବିଶ୍ୱାସ ଓ କର୍ମକୁ ଅଲଗା କରାଯାଇ ନପାରେ। ଏହା ଆମ୍ଭେ 20-26 ପଦ ମଧ୍ୟରେ ଦେଖିଥାଉ। ଆସନ୍ତୁ ଏହି ପଠିତ ଅଂଶରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି ତାହା ଆମ୍ଭେମାନେ ଦେଖିବା। 21-26 ପଦ ଏହିପରି କୁହେ, ଈଶ୍ୱର ଆମ୍ଭମାନଙ୍କର କାର୍ଯ୍ୟ ଏବଂ ବିଶ୍ୱାସ ଉଭୟକୁ ଦେଖନ୍ତି। ଈଶ୍ୱରଙ୍କ ଠାରୁ ଆମ୍ଭେମାନେ ଉଭୟ ବିଶ୍ୱାସ ଓ କର୍ମ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୋଇଥାଉ। ଈଶ୍ୱର ଆମ୍ଭମାନଙ୍କ ଠାରୁ ଜୀବନ୍ତ ବିଶ୍ୱାସ, ଯେଉଁ ବିଶ୍ୱାସ କାର୍ଯ୍ୟ କରେ ତାହା ସେ ଚାହାନ୍ତି। ଈଶ୍ୱର ଆମ୍ଭମାନଙ୍କ ଚିନ୍ତା କିମ୍ବା ସ୍ୱୀକାରୋକ୍ତିର ଆଧାରରେ ନୁହେଁ, ବରଂ ଆମ୍ଭମାନଙ୍କ କର୍ମ ଆଧାରିତ ବିଶ୍ୱାସକୁ ସ୍ୱୀକୃତି ପ୍ରଦାନ କରନ୍ତି। ପ୍ରଭୁ ଆଜି ମୋ ଠାରୁ କେଉଁ ବିଶ୍ୱାସର କର୍ମ ଚାହାନ୍ତି? ଆଜିର ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି? ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 7-20 ପଦ ଏବଂ 26 ପଦ ଏହିପରି କୁହେ, ଆମ୍ଭମାନଙ୍କର ବିଶ୍ୱାସ କର୍ମ ଦ୍ୱାରା ପ୍ରକାଶିତ ହୁଏ। ଆମ୍ଭମାନଙ୍କର କର୍ମ ପ୍ରକାଶ କରେ ଆମ୍ଭେ କ'ଣ ବିଶ୍ୱାସ କରୁ, ଏଣୁ କର୍ମ ବିନା ବିଶ୍ୱାସ ଗୋଟିଏ ଛାୟା ଠାରୁ ଅଧିକ କିଛି ନୁହେଁ। ମୋ ଦୈନିକ ଜୀବନର କେଉଁ କର୍ମ ମୁଁ କେଉଁଠାରେ ଅବା
କାହାଠାରେ ବିଶ୍ୱାସ କରେ, ସେ ସମ୍ବନ୍ଧରେ କ'ଣ ପ୍ରକାଶ କରେ। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଧନ୍ୟବାଦ ଯେ ଆପଣ ଆମ୍ଭମାନଙ୍କ ମଧ୍ୟରେ ସେହି ବିଶ୍ୱାସକୁ ଜନ୍ମାଇଛନ୍ତି। ଦୟା କରନ୍ତୁ ଯେପରି ସେହି ବିଶ୍ୱାସ ଦ୍ୱାରା ଆମେ କର୍ମ କରିବୁ ଏବଂ ଆପଣଙ୍କ ବାକ୍ୟକୁ ପାଳନ କରିବୁ ଏବଂ ପ୍ରଭୁ ଆପଣଙ୍କ ନିମନ୍ତେ ସାକ୍ଷ୍ୟ ସ୍ୱରୂପ ହେବୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।